ଓଡ଼ିଶାର ଭାଗ୍ୟ ବଦଳିଯିବ। ଓଡ଼ିଶାର ଏହି ଛଅଟି ସ୍ଥାନରେ ମିଳିଲା, ଜମି ଫଟେଇ ବାହାରିଲା 2 ଲକ୍ଷ କିଲୋଗ୍ରାମ ସୁନା। ଯଦି ଦର୍ଶକ ବନ୍ଧୁମାନେ, ଆପଣ ଏହି ସୁନାର ନ୍ୟୁଜ୍ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଭାରତ ପୁଣି ଥରେ ସୁନାର ଏକ ବିଶାଳ ଭଣ୍ଡାର ଆବିଷ୍କାର କରିଛି। ଆକଳନ କରାଯାଉଛି ଯେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରାୟ 20 ଟନ୍ ସୁନା ଭଣ୍ଡାର ମିଳିବ। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ, ଜିଏସ୍ଆଇ ଦ୍ୱାରା ସମ୍ପତ୍ତି ଆବିଷ୍କାର ହେବ ପରେ ରାଜ୍ୟ ସରକାର ଏବଂ ଖଣି ବିଭାଗ ତୁରନ୍ତ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଓଡ଼ିଶାର ଏହି ସ୍ଥାନମାନଙ୍କରେ ମିଳିଛି ସୁନା ଖଣି। ସ୍ଥାନମାନଙ୍କର ନାମ ହେଉଛି ଦେବଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ, କୋରାପୁଟ। ଏହା ବ୍ୟତୀତ ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ସୁନା ଅନୁସନ୍ଧାନ କରାଯାଇଛି। କେତେ ସୁନା ମିଳିଛି? ସରକାର ସଂଖ୍ୟା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, କିନ୍ତୁ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଏହି ସଂରକ୍ଷଣ 10ରୁ 20 ମେଟ୍ରିକ୍ ଟନ୍ ହୋଇପାରେ। ଯଦିଓ ଏହା ଭାରତର ବୃହତ ସୁନା ଆମଦାନୀ ତୁଳନାରେ କମ୍, ଏହା ଘରୋଇ ଉତ୍ପାଦନ ବୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆର୍ଥିକ ପ୍ରଭାବ କ'ଣ ପଡ଼ିବ? ଯଦି ଏହି ଭଣ୍ଡାରକୁ ବ୍ୟବହାରିକ ଭାବରେ ଉତ୍ତୋଳନ କରାଯାଏ, ତେବେ ଏହି ଅଞ୍ଚଳରେ ଭିତ୍ତିଭୂମି, ନିଯୁକ୍ତି ଓ ସେବାର ବିସ୍ତାର ହେବ। ସୁନା ଉପରେ ଭାରତର ଆମଦାନୀ ନିର୍ଭରଶୀଳତା ଟିକିଏ ହ୍ରାସ ପାଇବ। ଓଡ଼ିଶାକୁ କେବଳ ଲୁହାପଥର ଏବଂ ବକ୍ସାଇଟ୍ ଏହା କେନ୍ଦ୍ର ଭାବରେ ନୁହେଁ, ବରଂ ସୁନାର ମଧ୍ୟ ଏକ କେନ୍ଦ୍ର ଭାବରେ ଚିହ୍ନଟ କରାଯାଇପାରିବ। ଓଡ଼ିଶାରେ ପୂର୍ବରୁ ଭାରତର 96% କ୍ରୋମାଇଟ୍, 52% ବକ୍ସାଇଟ୍ ଏବଂ 33% ଲୁହାପଥର ଅଛି। ଏବେ ସୁନା ଆବିଷ୍କାର ଏହି ତାଲିକାରେ ଏକ ନୂତନ ମାଇଲଖୁଣ୍ଟ ଯୋଡ଼ିବ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଟିକେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।